एटा आम कंपनी मेसीन सब हाँ एटा ब्लोर এইটা ঘুরিব ওই সেইটা সেই মেশিনটা এমনি ঘুরিব খালি এটা ঘুরিকি তা ভিতরে তুলা সব উঠেব সব উপরକୁ উঠেকি পাইপরে ସବୁ ইয়াଡେ ଛାଡ଼ିବ ଯାଇକି ହେଇ ସେଇ ତାରି ଭିତରେ ରହିବ ୟା ଭିତରେ ରହିକି ଏଠୁ ସେଇଠୁ ତାପରେ ଯିବ ବୋର୍ଡିଂ କରି ଗାଡ଼ି ସିଆଡ଼େ ये सब लाइट लिभा जाए अंधार बागे देखी चल ये सब यहीरा सब कौन यहीरा ये जो मेसीन गाड़ी गॉडिंग ना गाड़ी गाड़ी पिलिया नहीं आते এইটা কোন ড্রয়িং এটা ড্রয়িং মানে এইটা সব সুতা ইয়ে আসিকি তুলা ইয়ে হইকি ডবল ড্রয়িং হ্যাঁ এটা ডবল ড্রয়িং আর মানে পরে আর গোটে ପୂର୍ବରୁ ଆଉ ଗୋଟେ ମେସିନ୍ ଅଛି ସେଇଟା କିନ୍ତୁ ଆଲଟ୍ରିନ୍ ହୁଏନି ଡାଇରେକ୍ଟ ସିଷ୍ଟମ୍ କରିଦେଇଛି ସିନି ସୂତା କଟ ପୁରା ଫ୍ରେଶ୍ ମାଲ ଏଇଟା ହେଉଛି ସିମ୍ପ୍ଲେକ୍ସ ଏଇଟା ତ ସିମ୍ପ୍ଲେକ୍ସ ତାପରେ ସ୍ପିନିଂ ତାପରେ ବାଇଡିଂ ସିମ୍ପ୍ଲେକ୍ସରେ ଏଇଟା ଏମିତି ଯେଉଁ ବୁଲୁଛି ଏମିତି ବୁଲିକି ସବୁ ବଟି ଏଇ ଯେଉଁ ନାଇଁ ନା ଏଇ ଯେଉଁ ଏଇ ପ୍ଲାଷ୍ଟିକରେ ଏଇଟା ବଳି ହେଉଛି ହେଲା ଏଇଟାରେ ବୁଲୁଛି ହଉ ଏଇ କରଟା ଆସ ଦେଖିବା ଏଇଟା କ'ଣ ସିଙ୍ଗିଲ ଡ୍ରଇଂ ଆ ଭିତରେ ଉପରକୁ ଚଢ଼ିଲେ କିଛି ନାହିଁ এইটা মানে দেখো ইয়াড়ু আসুচি এতে নেখা আর ভিতরে এইটাই খোলা দিও যে জাম হই যাবে এইটা খোলা হইকি তারপরে না না মো দেখো মো কথাটা শুনো এইটু কেতেটা লাইন আউছি 6টা লাইন আসুচি 6টা ইয়ে গোটে লাইন হইকি যাউছি দেখো ইয়াড়ু না ইয়াড়ু দেখো 6টা আসুচি ইয়ে গোটে লাইন হইকি যাউছি যাইকি সেটা গোটে বন্ডল হইকি সেতলে সে গোটে এই যেতি মোটা গলা এটা হ্যাঁ লাগে ये गोटे जी मोटा हम ये हूँ से मोटा है से गोटे बाहर की से जो जोटा लगुच सिम्प्लेस सी ये 3टा को एका 6टा को गोटे कर ना ना 6टा ना 8टा हाँ 8टारू ये गोटे ये करके से छाड़ू ये गोटे हो आसिक এটা সিম্পল এইটিকে আসছে সেটা ଅଧିକ মোটা ହେଇକି ଆସୁଛି ନା ଅଧିକ କୋଉଠୁ ଆସିବ ଏତିକି ମୋଟା ହେଇକି ଆସୁଛି ଏଇଟା ସେଠୁ ଲାଗୁଛି ସିମ୍ପ୍ଲେସରେ ଆଉ ये सब सिम्प्लेस ଉପରକୁ ଟେକି ଦେଇଛନ୍ତି ନା ସ୍କାର୍ପ ଗୋଟେ ଟେକି ଦେଇଛନ୍ତି ପାହାକୁ ଗୋଟେ आ से दीटा कुआड़े गले एकर अच्छी ना आस आस ता कंपानी से जमी तार कर तुम कहल हम ये बंडल है रही किसी हुए नी
ଅଧିକ ଦିନ ରହିଲେ ରିଜେକ୍ଟ ହେଇଯିବ ମାନେ ପୁରା ନରମ ହେଇଯିବ ଥଣ୍ଡା ପଡ଼ିଲେ ବି ଛିଡ଼ିବ ସ୍ପିନିଂରେ ସେମିତି ହିଟ୍ ଦିଏ ମାନେ ଯେଉଁ ସ୍ପିନିଂରେ ଯେଉଁ ହିଟ୍ଟା ଦିଆହେଉଛି ଏଇଟା କେମିତି କେଉଁଠୁ ଦିଆହେଉଛି ତା କ'ଣ କେମିତି ହେଉଛି ସ୍ପିନିଂଟା ମେସିନ୍ଟା ଚାଲିଲା ରୋଲ୍ ସବୁ ମାନେ ଘୁରି ଘୁରି ତା ଏଇ ଯେଉଁ ରବରଟା ମାନେ ଗରମ କେଉଁ ରବରଟା ଏଇ ରବରଟା ଗରମ ହେଲେ ସେ ମାନେ ହିଟ୍ ଦିଏ ଏଇଟା ପ୍ରେସର ଦିଆହେଇଛି ଆଗେ ଏୟାର ପାଇପ୍ ପ୍ରେସର ଦିଆହେଇଛି ଏସବୁ ଲୁଜ୍ ଅଛି ସବୁ ଏସବୁ ସେତେବେଳକୁ ଟାଇଟ୍ ହେବ ସେତେବେଳେ ଟାଇଟ୍ ହେଇଯିବ ଯେତେବେଳେ ପ୍ରେସର ଆସିଯିବ ସବୁ ଟାଇଟ୍ ହେଇଯିବ ଆସ ଏପଟକୁ ଆସ ଏଇକର ଆସୁନ ବୁଲିକି ସବୁ ଦେଖିବା ଏଇ ଯେଉଁ ତମେ ଯେତେବେଳେ ଏଇ ଯେଉଁ ଲଗାଉଛ ସ୍ପିନିଂ ସୂତା ହେଲା ଏ ଯେଉଁ ଲାଗୁଛି ମାନେ ଏଠି ଯେଉଁ ଲାଗୁଛି ହେଲା ଲାଗିଲା ବେଳକୁ ଏଇଟା କେମିତି କ'ଣ ଏମିତି ମୁଡ଼ି ଦେଉଛ ଏଇଟା ଏଇଠି ଛିଡ଼ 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 ଏଇଟା ଏଇଠି ଏଇଟା ଚାଲୁନି ଚାଲି ନାହିଁ ତମେ ଇଏରେ କୁହ ଚାଲିନି ହଁ ସେ ନ ଚାଲୁ ଏଇଟା ନେବୁ ଏଇଟା ଗଲା ନା ଏଇଠି ଛିଡ଼ା ହେଇକି ଏଇଠି ଲଗା ହେବ ମୋଡ଼ା ହେଇକି ମାନେ ଏମିତି ଲଗେଇକି ସୂତା ଭଳିଆ ଚାଲିଥିବ ହଁ ଏଇଟା ତ ସୂତାଟା ଚାଲିଥିବ ଯେଟା ଯେତେବେଳେ ଚାଲୁଛି ତମେ ଏଇ ଯେଉଁ ଲଗାଉଛ ଏଇଟା ଏମିତି ଇଏ କରିଦେଉଛ ଏଇଟା ସବୁ କେତେ ସ୍ପେଣ୍ଡେଲ ଅଛି ହଉ ହଉ ଆସ ହଉ ଏଇକରେ ଆସ ଯିବା ହାରି ଆଉ ୟାରଟା ଚାଲିଥିବ ଉପର ୟାରଟା ये अटकन आउ ना अटकन ये लाइट रा कमाय घुरे हेगी रखंती जानिछ ना लाइट रा ସେଇଠି ଯେଉଁ ପଶିବନି ବୋଲି କ'ଣ କହିଲୁ ଯେଉଁ ସିଧାରେ ସୂତା ଚାଲୁନି ହଁ ସେ ସିଧାରେ ପଶିବନି ବୋଲି ପଞ୍ଜି ପଶିବନି ବୋଲି ସେଇଥିପାଇଁ ପଞ୍ଜି ମାନେ ତୁଳା ତୁଳାଟା ତୁଳା ନ ପଶିବା ପାଇଁ ସେଇଟା ଦିଆ ହୁଏ କଭର ଦିଆ ହୁଏ ସେଇଟା ରହିଗଲେ ସେ ପଞ୍ଜିଟା ରହିଗଲେ ସୂତାଟା ବାହାର କରିଦିଏ ସଫା କରିବା ନେଇ ଟାଇମ୍ ଲାଗିବ ଏୟାର ପାସ୍ କରିବନି ଆଖି ସବୁ ଦେଖୁଛି ଦେଖୁ এই অফসাইডটা ମୁଁ ଶିଖିବି ବୋଲି ଶିଖିପାରୁନି ଲାଭ ନାହିଁ ସିଏ ମନ ଇଚ୍ଛା ଆସି ସ୍ପିଡ଼ ବଢ଼ାଉଛନ୍ତି ତୁମେ ଆସି ସ୍ପିଡ଼ କମେଇ ଦେଇପାରିବ ନା
ଏଇ କାଣ୍ଡା ଯେଉଁ ଆସୁଛି ହେଲା ସୂତା ମାନେ ଏଇଟା ଅଧିକ ଯେଉଁ ଗୁରେ ହେଉଛି ଏଇଟା କେଉଁଥିପାଇଁ ଅଧିକ ଗୁରେ ହେଇଯାଉଛି କହିଲ ଲାଷ୍ଟକୁ କୋଉଟା ଲାଷ୍ଟକୁ ଲାଷ୍ଟକୁ ଯୋଉ ତାର ଡ୍ରପ୍ ଆଉଟ୍ ହଉନି ଡ୍ରପ୍ ଆଉଟ୍ ଯୋଉ ହଉନି ମାନେ ତଳକୁ ଯୋଉ ଖସୁଛି ପେଟିଟା ଯେତେବେଳେ ଆରିଆ ବେଶୀ ଟାଇମ୍ ଦେଇଥିବେ ବୋଲି ସେଇଥିପାଇଁ ଖସି ପଡୁଛି। ମାନେ ଅଧିକ ଗୁରେ ହେଇଯାଉଛି। ଫାଷ୍ଟ 5-7 ସେକେଣ୍ଡ 10 ସେକେଣ୍ଡ ଭିତରେ ମାନେ ସେଟା ଖସିକି ମାନେ ଘୁରେ ବାହାରିବ। এটা ସବୁ ଅଟୋଗନ ये कौन सब पैकिंग ହେଇଛି। ये सब सूता बंडली ହେଇଛି कौन ये गोटे नेखा ये बस्ता केते पैसा हम कहला ये गोटे पैकेट यही जो गोटे बस्ता 600 ନା ନା ଗୋଟେ ଫୋନ୍ ଆଗରୁ 600 ଟଙ୍କା ମିଳିଥିଲା ଏବେ କେତେ ରେଟ୍ ହେଇଥିବ ମୁଁ ସେଇଟା ଜାଣିନି। कंपनी रो गेट सामना कंपनी बस हाँ सबू तो ये है कंपनी गेट। और क्या पूछा था ना क्या बोलेगा बोलेगा लिस्ट देखो कितना दिन ये कंपनी गेट रास्ता